ओम नमः भगवते श्री पुरुषोत्तमाय बागार्थं विव संप्रुक्तो बागार्थं प्रतिपत्तये जगतः पितरो वंदे पार्वती परमेश्वरो। हे आत्मन विश्वासर दिव्यवाणी अगणा को पुणि थरे स्वागत जनेला बेले उत्कलीय प्राणरे बा उत्कलवासी हिसाब रे आमर जो उत्कलर ठाकुर किए ना जगतरनाथ जगन्नाथ ये ठाकुर दुईटी पत्र को मान्यता देचंती दुईटी पत्र अनेक प्रकार पुष्प हुए तो ठाकुर पाखे लग हूँ कि जोड़िए पत्र ठाकुर पाखे लग हुए जानती से पत्र कौन से गोटे हूँ दयना आउ गोटे हूँ तुलसी से जो तुलसी पत्रटी बा तुलसी वृक्ष विशेष भाव ये कार्तिक मासरे से तुलसी वृक्षर पूजा बा तुलसी वृक्षर पूजा विधिर विधान बेसी भाव प्रचलित कहीं आम पूजा करूँ से तुलसी की कहीं तुलसी की आउ गोटे ना आम डाकुच वृंदावती बोली घर चौराटी कर डाकुच वृंदावती बोली से जो कथा से जो गाथा पुराण में जहाँ तापाई वर्णित से कथा को नहीं आज आम दिव्यवाणी तेरे दिव्यवाणी जो तुलसी कथा आम शुणा से तुलसी कथा शुणा को गला बेले गोटे राक्षस ता ना हूँ जलंधर से जलंधरटा हे तो शिवंकर क्रोधर समुद्रर पालित पुत्र भाव तार ख्याति आ राक्षसकूर रजा राक्षसकूर रजा है राज्य पालन करुच्ची नुआ नुआ कर तार बाहाघर सरी जहाँ को बाहरी ता ना हूँ वृंदावती राक्षस भितर राक्षस प्रकृति अच्छी हिंसा अच्छी द्वेष अच्छी परश्री कातरता अच्छी देवगण राग अच्छी किंतु वृंदावती हूँ पतिप्राणा पत्नी सती स्वाधी शिरोमणि तेणु से वृंदावती पुण्य राक्षस एक सुपथ मार्ग खोली दिने राक्षस राजसभा बसी हठात से राजसभा भितर गोटे लोकटे कांदिबा को लगला जी कांदिला तार हुए तो खाली मस्तकटा अच्छी किंतु गंडीटा नहीं कांदी कांदी करे जो राक्षसटा कहुतला ताको आजिका जुगर हुए तो राक्षस कहले आपण माने हसीबे किंतु से गोटे ग्रह हिसाब से ग्रहमंडल स्थान पाई और सेत बेले मध्य आज विज्ञान जुग को समाधान करी ताको छाया ग्रह बोलिकी कहुछि ता ना होछि राहु से राहु कांदी कांदी करी ता दुख कहानी कहला दुख कहानी कौन ना समुद्र मंथन होता अमृत बाहर था से अमृत टीका खाइब बोली देवता पाखे बसी जाइला देवता मैंने ईर्षार काटिदे मस्तक हे तो मुंडटा रहा जेहेतु अमृत खाई बोली अमृत एमती एक औषधी आम सनातन धर्म अच्छी जहाँ को खाइले मृत्यु आसे तेणु मुंडटा बंचला राहु ना गंडीटा बंचला केतु ना ये हूँ पौराणिक मतवाद से जहा हूँ से राहु जोबले कांदिकी ता दुख कहानी जनला ये राक्षस मनरे क्रोध आसला कहला ये देवगण गुड़ाक आम उपर एड़े अत्याचार कर निजर गुरु शुक्राचार्य को पचारा शुक्राचार्य भी सहमति प्रकाश कले कह हाँ सब समय रे देवता माने केबे भी हेले राक्षस मानकर सिरी देखी नहांती तेणु ये देवगण को आक्रमण करियो बोलिकी इंद्र राजसभा को खबर पठेला आक्रमण कला देवलोक देवलोक को आक्रमण करिकी भीतत्रस्त कर पकेला देवता गुड़ाक जाकि गोटे जगार गोटे पहाड़ तले सब लुचिले कला भल है गोटे पहाड़ तले लुचिच एका थे टेकिकी फबाड़ देवी सब समुद्र में पड़ो यही भावुला बेले देवता माने जाए भगवान नारायण पाखे हाथ जोड़े जो नारायण पाखे हाथ जोड़ देवतागण से हे तो नारायण या रक्षा करेंगे कौन से ही भावना भितर नारायण जो भाविले हाँ देवतागण को रक्षा करेंगे बोली से हे तो नारायण पत्नी माँ महालक्ष्मी ठाकुराणी मना कले कहले नाई सांगे या सांगे युद्ध कर नहीं बोली किंतु या युद्ध करेनि बोली तो मना कर पारे युद्ध करने आसिले जो युद्ध करने को राक्षस पचारा किए आुद्ध करने प्रभु हे तो उत्तर दे
ପ୍ରଭୁ କହିଲେ ମୁଁ ନିଜେ ଆସିଛି, କିଏ ନା ଲକ୍ଷ୍ମୀପତି ନାରାୟଣ। ଏ ରାକ୍ଷସଟା ଠୋ ଠୋ କରି ହସିଲା, କହିଲା ପ୍ରଭୁ ଆପଣଙ୍କ ସାଙ୍ଗରେ ଯୁଦ୍ଧ କଲେ ମୋର ଯୋଡ଼ାଏ କ୍ଷତି। କହିଲେ କ'ଣ ଯୋଡ଼ାଏ କ୍ଷତି? ନା ଗୋଟେ ହେଉଛି ମୋତେ ଲାଜ ମାଡ଼ୁଛି, ଆଉ ଗୋଟେ ହେଉଛି ମୋର ଗୋଟେ ଭୟଙ୍କର କ୍ଷତି ହେବ ଆପଣଙ୍କ ସାଙ୍ଗରେ ଯୁଦ୍ଧ କଲେ। କହିଲେ ଲାଜ କାହିଁ ମାଡ଼ୁଛି? କାହିଁ ଲାଜ ମାଡ଼ୁଛି? କହିଲା ଲାଜ ଏଇଥିପାଇଁ ମାଡ଼ୁଛି, ରାକ୍ଷସ ବତେଇଲା ପ୍ରଭୁଙ୍କୁ, କହିଲା ମୋର ଭଗ୍ନୀ ପଦ୍ମାଳୟା ଅଟେ ତୋର ପ୍ରଣୟିନୀ। କହିଲା ମୋ ଭଗ୍ନୀ, ମୋ ଭଉଣୀ, ମୁଁ ଯେହେତୁ ସମୁଦ୍ର ରାଜାର ପୁଅ, ବରୁଣ ରାଜାର ପୁଅ, ବରୁଣ ରାଜାର ଝିଅ ହେଉଛନ୍ତି ମା' ମହାଲକ୍ଷ୍ମୀ ଠାକୁରାଣୀ, ତେଣୁ ମୋର ଭଗ୍ନୀ ପଦ୍ମାଳୟା ଅଟେ ତୋର ପ୍ରଣୟିନୀ। ତୋର ପ୍ରଣୟିନୀ କହିଲେ ତୋର ଘରଣୀ ବା ତୋର ସ୍ତ୍ରୀ। ତେଣୁ ଯେହେତୁ ମୋ ଭଉଣୀ ହେଉଛନ୍ତି ତୋର ସ୍ତ୍ରୀ ବା ତୋର ପ୍ରଣୟିନୀ, ସେହି ହିସାବରେ ତୁମେ ହେଉଛ ମୋର ଭଗ୍ନୀପତି। ତେଣୁ ପ୍ରଭୁ ତୁମ ସାଙ୍ଗରେ ଯଦି ଯୁଦ୍ଧ କରିବି, ଏ ଜଗତ ନିନ୍ଦା କରିବ। କହିବ ଗୋଟେ ଶଳା ଭେଣେଇରେ ସମର ଯୁଦ୍ଧ କଲା, ସେଇଥିପାଇଁ ଲଜ୍ଜା ଲାଗୁଛି ଆଉ ଭୟ ଲାଗୁଛି। ଏଇଥିପାଇଁ ପ୍ରଭୁ ମୁଁ ଯେଉଁ ବଳ ବର ପାଇଛି, ଯେଉଁ ବଳରେ ମୁଁ ବଳିଆନ ହେଇଛି, ସେଥିରେ ତୁମେ ମୋତେ ମାରିପାରିବନି, ବରଞ୍ଚ ମୁଁ ତୁମକୁ ମାରିଦେବି। ଆଉ ଯଦି ତୁମେ ମରିଯାଅ, ତେବେ ମୋ ପତ୍ନୀଟା, ମୋ ଭଉଣୀଟା ବା ତୁମ ପତ୍ନୀ ବୈଧବ ଯନ୍ତ୍ରଣା ଭୋଗ କରିବ, ତେଣୁ ସେଇଟା ମୋର କ୍ଷତି। କହିଲା ଏଇଥିପାଇଁ ମୁଁ ତୁମ ସାଙ୍ଗରେ ଯୁଦ୍ଧ କରିବାକୁ ଚାହୁଁନି। ତଥାପି ପ୍ରଭୁ ତା ସାଙ୍ଗରେ ଯୁଦ୍ଧ କଲେ, କିନ୍ତୁ ଯେତେବେଳେ ଯୁଦ୍ଧରେ ନ ପାରିଲେ ପ୍ରଭୁ ସନ୍ଧି ପ୍ରସ୍ତାବ ରଖିଲେ। ରାକ୍ଷସ ବି ସନ୍ଧିରେ ରାଜି ହେଲା, କହିଲା ପ୍ରଭୁ ଆପଣ ହେଉଛନ୍ତି ମୋର ଭଗ୍ନୀପତି, ଆପଣ ଦୁଇ ଜଣ ଯାକ ଭଉଣୀ ଭେଣେଇ ଦୁଇ ଜଣ ଯାକ ମୋ ଘରକୁ ଚାଲନ୍ତୁ, ମୋ ଘରେ ରହିବେ, ମୁଁ ଆପଣଙ୍କୁ ଆତିଥ୍ୟତା ଦେବି। ସେଇଆ ହେଲା ପ୍ରଭୁ ନାରାୟଣ ଆଉ ମା' ମହାଲକ୍ଷ୍ମୀ ଠାକୁରାଣୀ, ଏ ରାକ୍ଷସର ପୁଣ୍ୟତା ବଳରେ ହଉ ବା ତା ପତ୍ନୀର ପୁଣ୍ୟତା ବଳରେ ହଉ, ଦେଖନ୍ତୁ ଏ ରାକ୍ଷସ ଘରେ ଯାଇକରି ପ୍ରଭୁ ବନ୍ଧା ପଡ଼ିଲେ, ତାରି ଘରେ ରହିଲେ। ଯେତେବେଳେ ପ୍ରଭୁ ଯାଇକରି ରାକ୍ଷସ ଘରେ ବନ୍ଧା ପଡ଼ନ୍ତି, ଦେବଗଣଙ୍କ ମନରେ ପ୍ରମାଦ ପଡ଼ିଲା, କ'ଣ କରିବେ କ'ଣ କରିବେ। ଏଇ ଚିନ୍ତା ଚେତନା ଭିତରେ ଦେବଗଣ ଯାଇକରି ପହଞ୍ଚିଲେ କେଉଁଠି, ନା ଅକର୍ମ କର୍ମଦାୟକ ମଙ୍ଗଳମୟ ଭଗବାନ ହେଉଛନ୍ତି କିଏ, ନା ଶଙ୍କର ପାର୍ବତୀଶ୍ୱର ପରମେଶ୍ୱର ଶଙ୍କରଙ୍କ ପାଖରେ ପହଞ୍ଚିଲେ। ଶଙ୍କର ଭଗବାନ କହିଲେ କ'ଣ କରିବି, ନା ଯୁଦ୍ଧ କରିବାକୁ ଯିବାକୁ ପଡ଼ିବ। ଠିକ୍ ଅଛି, ଯୁଦ୍ଧ କରିବାକୁ ବାହାରିଲେ। ଯୁଦ୍ଧ କରିବାକୁ ଶଙ୍କର ଭଗବାନ ବାହାରିଲା ବେଳେ ଇଏ ନାରଦ ମହାମୁନି ରାକ୍ଷସ ଯାହା ଯୁଦ୍ଧ କରିବାକୁ ଆସିଥାନ୍ତା ନ ଆସିଥାନ୍ତା, ତା ଘରେ ଯାଇକରି ଗୋଟେ କଳି ମଞ୍ଜି ବୁଣିଦେଲେ। ରାକ୍ଷସକୁ ଯାଇକରି କହିଲେ, କହିଲେ ରେ ଜଳନ୍ଧର ତୁ ଜାଣିଛୁ? କହିଲା କ'ଣ, ନା ତୋ ପାଖରେ ସବୁ ଅଛି କିନ୍ତୁ ଗୋଟାଏ ଜିନିଷ ନାହିଁ। କହିଲା କ'ଣ ନାହିଁ? ନା ତୋ ରାଜପୁରରେ କନ୍ୟାରତ୍ନ ନାହିଁ। ଇଏ କହିଲା କନ୍ୟାରତ୍ନ ଗୋଟେ କ'ଣ, ମୋ ରାଜସଭାରେ ମୋ ରାଜମହଲ ଭିତରେ ମା' ମହାଲକ୍ଷ୍ମୀ ଠାକୁରାଣୀ ଅଛନ୍ତି, ମୋ ସ୍ତ୍ରୀ ବୃନ୍ଦାବତୀ ଅଛି, ନା ସେ ସମସ୍ତେ ଅଛନ୍ତି ଯେ ହେଲେ କନ୍ୟାରତ୍ନ ନାହିଁ। କହିଲା କନ୍ୟାରତ୍ନ କେଉଁଠି ଅଛି? ନା କନ୍ୟାରତ୍ନ ଅଛି କେଉଁଠି, ନା ଦେବଦେବ ମହାଦେବ ଶଙ୍କରଙ୍କର ଘରଣୀ ମା' ପାର୍ବତୀ ହେଉଛନ୍ତି କନ୍ୟାରତ୍ନ। କାହିଁକି କନ୍ୟାରତ୍ନ, ଆଉ ସେ ବିଷୟ ବୁଝାଇବା ପାଇଁ ସମୟ ନାହିଁ, ତେଣୁ କନ୍ୟାରତ୍ନ ସେଇଠି ଅଛନ୍ତି। କହିଲା ସେ କନ୍ୟାରତ୍ନ ନା ହଁ, ନା ଯଦି ତାକୁ ଆଣିପାରିବୁ ତେବେ ଜାଣିବୁ ତୋର ଗୋଟେ ପୂର୍ଣ୍ଣାଙ୍ଗ ରାଜସଭା ହେଲା ବୋଲିକରି, ପୂର୍ଣ୍ଣାଙ୍ଗ ରାଜ୍ୟ ହେଲା ବୋଲି। ରାକ୍ଷସ ମନରେ ଗୋଟେ ଲାଗିଲା, କହିଲା ଠିକ୍ ଅଛି ମହାଦେବଙ୍କ ସାଙ୍ଗରେ ଯୁଦ୍ଧ କରିବି। କହିଲା ଆଗ ତାଙ୍କ ପାଖକୁ ଦୂତ ପଠାଏ, ସେଇ ରାହୁକୁ ଦୂତ କରିକିରି ପଠେଇଲା। ରାହୁ ଆସିକରି କହିଲା ଆମ ରାକ୍ଷସ ରାଜା ହେଉଛନ୍ତି ଜଳନ୍ଧର, ମୋତେ ପଠାଇଛନ୍ତି ଆପଣଙ୍କ ପତ୍ନୀକି ଆମକୁ ଦେଇଦିଅନ୍ତୁ, ଆପଣ ଯୋଗୀ ଲୋକ, ଆପଣଙ୍କର ଘରଦ୍ୱାର ନାହିଁ, ସଂସାର ନାହିଁ, ଆପଣ ସଂସାର ବୈରାଗୀ ସନ୍ନ୍ୟାସୀ, ତେଣୁ ଇଏ ସୁନ୍ଦରୀ ପତ୍ନୀକି କ'ଣ କରିବେ ଆମ ରଜାକୁ ଦେଇଦିଅନ୍ତୁ। ରାଗିକିରି ଅଗ୍ନିଶର୍ମା ହେଲେ କିଏ, ନା ଅକର୍ମ କର୍ମଦାୟକ ମଙ୍ଗଳମୟ ଭଗବାନ ଶଙ୍କର। ତୃତୀୟ ନୟନରୁ ଅଗ୍ନି ବର୍ଷଣ ହେବାକୁ ଲାଗିଲା। ରାହୁ ମରିଗଲି ମରିଗଲି ବୋଲି ହାତ ଯୋଡ଼ିଲା, କହିଲା ମହାପ୍ରଭୁ ମୁଁ ତ ଦୂତଟା, ମୋତେ କାହିଁକି ମାରୁଛନ୍ତି, ଦୂତ ବଧ ପାପ। ପ୍ରଭୁ ତାକୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ଇଏ ରାହୁଟା ରାହୁମୁଣ୍ଡ ହେଇକରି ହୁଏତ ପ୍ରଭୁଙ୍କ ଦେବାଳୟ ଆଗରେ ଲାଗିଲା। ସେ ଯାହା ହଉ, ଏ ଭଗବାନ ଶଙ୍କର ଆସିଲେ ଯୁଦ୍ଧ କରିବା ପାଇଁ। ଯେତେବେଳେ ଯୁଦ୍ଧ କଲେ ଅନେକ ଦିନ ଯୁଦ୍ଧ ଲାଗିଲା। ଇଏ ଶଙ୍କର ଭଗବାନଙ୍କର ଆଉ ରାକ୍ଷସ ରାଜ ଯେଉଁ ଜଳନ୍ଧର, ତାଙ୍କ ଭିତରେ ଯେଉଁ ଯୁଦ୍ଧ ହୁଏ, ଏଥିରେ କାହାରି ହାର ଜିତ ହୁଏନି। କେବେ ବି ଜଳନ୍ଧର ହାରେନି କି କେବେ ବି ମହେଶ୍ୱର ଭଗବାନ ଶଙ୍କର ହାରନ୍ତିନି। ଜଳନ୍ଧରର ଯେଉଁ ସୈନ୍ୟ ଗୁଡ଼ାକ ମରିଯାଆନ୍ତି, ତାଙ୍କୁ ଶୁକ୍ର ବଞ୍ଚେଇ ଦିଅନ୍ତି ସଞ୍ଜୀବନୀ ଦେଇକରି,
ମହାଦେବଙ୍କ ପଟରେ ତ ସହଜ ପ୍ରଭୁ ଅଛନ୍ତି, ତେଣୁ ତାଙ୍କ ପଟରେ ବି କିଛି କ୍ଷତି ହୁଏନି। ଏମିତି ଅନେକ ଦିନ ଯୁଦ୍ଧ ଲାଗିଲା। ଅନେକ ଦିନ ଯୁଦ୍ଧ ଲାଗିଲା ପରେ ଦିନେ ଜଳନ୍ଧର ତ ରାକ୍ଷସ ପ୍ରକୃତି, ଯାହା ହେଲେ ଗୋଟେ ପ୍ରକୃତି ମଣିଷ ଜନ୍ମ ଲାଭ କଲେ ମଲେ ଯାଇକିରି ତାର ତୁଟେ, ସେଇଥିପାଇଁ କହନ୍ତି ମଣିଷ ପ୍ରକୃତି ମଲେ ତୁଟେ। ସେଇଭଳିଆ ୟା ପାଖରେ ରାକ୍ଷସ ପ୍ରକୃତି ଅଛି। ଦିନେ ଚିନ୍ତା କଲା, କଲା ଏତେ ଦିନ ଯୁଦ୍ଧ କଲିଣି ଆଉ ଏ ଯୁଦ୍ଧ କରିବି କାହିଁକି, ମାୟା ବଳରେ ଯଦି ପାରିବି ଇଏ ଶିବ ପତ୍ନୀଙ୍କୁ ହରଣ କରି ଆଣିବି। ତେଣୁ ଏଇଆ ଚିନ୍ତା କରି ଭଗବାନ ଶଙ୍କରଙ୍କର ରୂପଟାକୁ ମାୟାରେ ଧାରଣ କଲା। ଶଙ୍କରଙ୍କ ରୂପକୁ ମାୟାରେ ଧାରଣ କରି ଇଏ ରାକ୍ଷସ ଚାଲିଲା କେଉଁଠିକି, ନା ପାର୍ବତୀ ମହାରାଣୀଙ୍କ ପାଖକୁ। ମା ପାର୍ବତୀ ମହାରାଣୀଙ୍କ ପାଖରେ ଯାଇକରି ଦେଖାଦେଲା ଯେ ଶଙ୍କର ଭଗବାନ ବୋଲି ତାଙ୍କୁ ନେଇ ଆସିବ ବୋଲି। କିନ୍ତୁ ମା ପାର୍ବତୀ ଇଏ କିଏ? ମାର୍କଣ୍ଡେୟ ପୁରାଣ ପ୍ରମାଣ ଦେଲା, କହିଲା ଯାଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ସବ୍ଦିତା ନମସ୍ତସ୍ୟୈ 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 ନମୋନ୍ନମଃ। ଚଣ୍ଡୀ, ମାର୍କଣ୍ଡେୟ ପୁରାଣର ଉଦ୍ଧୃତାଂଶ ହେଉଛି ଚଣ୍ଡୀ। ଚଣ୍ଡୀରେ କହିଲେ ଇଏ ହେଉଛନ୍ତି ବିଷ୍ଣୁଙ୍କର ମାୟା ରୂପ, ୟାଙ୍କ ପାଖରେ ମାୟା କଲେ ଇଏ କୌଣସି ମାୟାକୁ ଖାତିର କରନ୍ତିନି, ସବୁ ମାୟା ଜାଣିପାରନ୍ତି। ଜାଣିଲେ ରାକ୍ଷସ କହିଲେ ଏଡ଼େ ଆସ୍ପର୍ଦ୍ଧା, ତୁ ଗୋଟେ ରାକ୍ଷସ ହେଇକିରି ଶିବଙ୍କ ରୂପ ନେଇକିରି ଆସିଛୁ ମୋ ପାଖକୁ, ଜାଣିଛୁ ମୁଁ କିଏ, ଭସ୍ମ କରିଦେବି। ଏଇ ଚିନ୍ତା ଚେତନା ଭିତରେ ମାୟା ନିଜେ ଅପସରିଗଲେ, ରାକ୍ଷସ ଆଉ ପାଇଲାନି। ରାକ୍ଷସ କିନ୍ତୁ ଏଇ ଯେଉଁ କୁକର୍ମଟି କଲା, ଏଇ କୁକର୍ମଟି କରିବା ଦ୍ୱାରା କ'ଣ ହେଲା ନା, ଇଏ ରାକ୍ଷସର ବିଜୟ ହେଉଥିଲା କେଉଁଠି ନା, ତା ବିଜୟଟାର ମୂଳପିଣ୍ଡ ଥିଲା ତା ପତ୍ନୀ, ଯାହା ନାଁ ହେଉଛି ବୃନ୍ଦାବତୀ। ସେ ବୃନ୍ଦାବତୀର ସତୀତ୍ୱ ବଳରେ ଏ ରାକ୍ଷସର ବିଜୟ ହେଉଥିଲା। ଯେତେବେଳେ ଏ ରାକ୍ଷସ ନାରୀଶକ୍ତି ଉପରେ ଲୋଲୁପ ଦୃଷ୍ଟି ପକାଇଲା, ଯାହା ଆଜିକା ସମାଜରେ ଘଟୁଛି, ମୁଁ ସେଇଥିପାଇଁ ଏ କାହାଣୀ ଆପଣଙ୍କୁ କହୁଛି, ଆଜିକା ସମାଜରେ ଯେଉଁ କୁଦୃଷ୍ଟି ପଡ଼ୁଛି ନାରୀଶକ୍ତି ଉପରେ, ସେ ନାରୀର ଯେଉଁ ଅବମାନନା କରାଯାଉଛି, ନାରୀର ଯେଉଁ ନିର୍ଯାତନା କରାଯାଉଛି, ସେଇ ଯେଉଁ ଜିନିଷ ସେଟା କେତେ ଭୟଙ୍କର ଦେଖନ୍ତୁ। ସେଇ କାମ କରିବା ଦ୍ୱାରା ୟାର ପୁଣ୍ୟ କ୍ଷୟ ଗଲା, ଆଉ ପ୍ରଭୁ ନାରାୟଣ ନିଜେ ପ୍ରଭୁ ନାରାୟଣ ବୃନ୍ଦାବତୀ ଆଗରେ ବା ରାକ୍ଷସରାଜ ଜଳନ୍ଧରର ସ୍ତ୍ରୀ ଆଗରେ ଜଳନ୍ଧର ରୂପରେ ମାୟା ରୂପରେ ଛିଡ଼ା ହେଲେ। ବୃନ୍ଦାବତୀକି କହିଲେ ମୁଁ ଯୁଦ୍ଧରେ ହୁଏତ ପରିଶ୍ରାନ୍ତ ପରିକ୍ଳାନ୍ତ, ତୁମେ ମୋର ପ୍ରଣୟିନୀ, ପ୍ରଣୟ ଭିକ୍ଷା କରିଦେଲେ। ଆଉ ପ୍ରଣୟିନୀ ଭାବରେ ହୁଏତ ପ୍ରଣୟ ଭିକ୍ଷାକୁ ଚରିତାର୍ଥ କରିବା ପାଇଁ ବୃନ୍ଦାବତୀ ଯେତେବେଳେ ପ୍ରଭୁଙ୍କୁ ଆଲିଙ୍ଗନ କରିଦେଲା, ଦେଖିଲା ବେଳକୁ ଦେଖିଲା କ'ଣ ନା, ପ୍ରଭୁଙ୍କର ଅତସୀ କୁସୁମ ଶ୍ୟାମ ପଦ୍ମାକ୍ଷ ପୀତବାସ ସ୍ୱରୂପ, ସେଇ ରୂପଟାକୁ ଦେଖିଦେଲା ପରେ ବୃନ୍ଦାବତୀ କଇଁ କଇଁ ହେଇକରି କାନ୍ଦିଲା। ଆଉ ଏପଟରେ ହୁଏତ ରାକ୍ଷସର ପୁଣ୍ୟତା ହ୍ରାସ ଯିବା ଯୋଗୁଁ ରାକ୍ଷସର ମଧ୍ୟ ମୃତ୍ୟୁ ହେଲା। ଆଉ ବୃନ୍ଦାବତୀ କାନ୍ଦି କାନ୍ଦିକରି ପ୍ରଭୁଙ୍କୁ କହିଲା, ପ୍ରଭୁ ମୋ ସ୍ୱାମୀ କିଛି ଭୁଲ କରିଥାଇପାରନ୍ତି, ହେଲେ ମୁଁ ତ ଭୁଲ କରିନି, ମୋ ଭୁଲ ନ କରିବା ସତ୍ତ୍ୱେ ମୋତେ କାହିଁକି ଏ ଦଣ୍ଡ ମିଳିଲା, ଆପଣ କାହିଁକି ମୋର କେଉଁ ପୂଜାରେ ମୁଁ ଆପଣଙ୍କୁ ଭୁଲ କରିଥିଲି ବା କେଉଁ ପୂଜାରେ ମୁଁ ତ୍ରୁଟି କରିଥିଲି ଯେ ଆପଣ ମୋର ସତୀତ୍ୱଟାକୁ ହରଣ କରିନେଲେ। ପ୍ରଭୁ କିନ୍ତୁ ବତେଇଲେ, କହିଲେ କ'ଣ ନା, ଇଏ ହେଉଛି ଯେହେତୁ ତୋର ପତିର ଏ କୁକର୍ମ ପାଇଁ ତୋତେ ଫଳ ଭୋଗିବାକୁ ପଡ଼ିଲା। ବୃନ୍ଦାବତୀର ମନ ମାନିଲାନି, ପ୍ରଭୁଙ୍କୁ ଅଭିଶାପ ଦେଲା, କହିଲା ପ୍ରଭୁ ଯଦି ମୋ ସତୀତ୍ୱ ଠିକ୍, ତୁମେ ଯେଡ଼େ ବଡ଼ ନାରାୟଣ ଠାକୁର ହୁଅ ନା କାହିଁକି, ତୁମେ ବି ଅଭିଶାପ ଘେନ, ପ୍ରଭୁ ତୁମକୁ ଅଭିଶାପ ପ୍ରାପ୍ତ ହେଉ, ଯେମିତି ଛଳ କରିଛ ସେମିତି ଛଳ ବଳରେ ତୁମ ସ୍ତ୍ରୀକୁ ରାକ୍ଷସ ହରଣ କରିନେଉ, ଯେଉଁ କଷ୍ଟ ମୋ ହୃଦୟକୁ ହେଉଛି ସେଇ କଷ୍ଟ ତୁମ ହୃଦୟକୁ ହେଉ, ତୁମକୁ ବଜ୍ରକୀଟ କାଟୁ ପ୍ରଭୁ। ସେଇଆ ହେଇଛି, ପ୍ରଭୁଙ୍କର ଶାଳଗ୍ରାମ ମୂର୍ତ୍ତି ସେଇଠୁ ଉତ୍ପତ୍ତି ଲାଭ କରିଛି। ଆଉ ଶାଳଗ୍ରାମ ମୂର୍ତ୍ତି ସିନା ଉତ୍ପତ୍ତି ଲାଭ କରିଛି, ପ୍ରଭୁ କିନ୍ତୁ ଏ ବୃନ୍ଦାବତୀକି ଗୋଟେ ବିଶେଷ ଆଶୀର୍ବାଦ ଦେଲେ, କହିଲେ ତୋ ଅଭିଶାପ ତୁ ଦେଇଛୁ, ମୁଁ ତୋତେ ଆଶୀର୍ବାଦ ଦେଉଛି, ଯେତେବେଳେ ବଜ୍ରକୀଟ କାଟୁଥିବା ମୋ ହୃଦୟର ଜଳାକୁ ପ୍ରଶମିତ କରିବା ପାଇଁ, ତୋର ସତୀତ୍ୱର ପରାକାଷ୍ଠା ବଜାୟ ରହିବା ପାଇଁ ତୁ କେତେବେଳେ ବୈଧବ ଯନ୍ତ୍ରଣା ଭୋଗ କରିବୁନି, କଳିଯୁଗରେ ବୃନ୍ଦାବତୀ ହେଇକରି ହୁଏତ ପୂଜା ପାଇବୁ। ଆଉ ପୂଜା ପାଇଲା ବେଳେ ସବୁବେଳେ ନାଲି ଶଙ୍ଖା, ଆମେ ଦେଖିଛନ୍ତି ଚଉରାରେ ଆମେ ନାଲି ଶଙ୍ଖା ବାନ୍ଧନ୍ତି, ତେଣୁ ନାଲି ଶଙ୍ଖା ବନ୍ଧା ହେବ, ନାଲି ଶଙ୍ଖା ଯେଉଁଠି ବନ୍ଧା ହୁଏ ତା ପାଖରେ ବୈଧବ୍ୟ ଆସିବ କେଉଁଠୁ, ତେଣୁ ସେଇ ତୁଳସୀ ପତ୍ର, ଏ ତୁଳସୀ ପତ୍ରର ମହିମାକୁ ପ୍ରଭୁ ବିରାଜିତ କରିବାକୁ ଗଲାବେଳେ ପ୍ରଭୁ ଆଶୀର୍ବାଦ କରିଥିଲେ, କହିଲେ ତନ୍ମୂଳେ ସର୍ବତୀର୍ଥାଣି ତନ୍ମଧ୍ୟ ସର୍ବଦେବତା ତ୍ୱଂ ପତ୍ରେ ସର୍ବଯଜ୍ଞଶ୍ଚ ତୁଳସୀ ତେ ନମନ୍ନମ। ଲୋ ତୁଳସୀ, ତୋ ପାଖରେ ସଦାସର୍ବଦା ଏ ଭାବ ରହିବ, ଆଉ ଏ ତୁଳସୀ ପାଖରେ ଏ ସବୁ ଭାବ ଅଛି, ଆଉ ଏ ତୁଳସୀ ଅନେକ ପ୍ରକାରର ଆପଣଙ୍କ ପାପକ୍ଷୟରେ ସାହାଯ୍ୟ କରେ, ତୁଳସୀର ମାଳ ପକାଇଲେ ପାପକ୍ଷୟ ହୁଏ, ତୁଳସୀ ଛାୟାରେ ପିଣ୍ଡଦାନ କଲେ ପିତୃଲୋକ ମୁକ୍ତି ପାଆନ୍ତି,
ତୁଳସୀ ବାଟିକା ଲଗାଇଲେ ଆପଣଙ୍କର ଗୃହର ସବୁ ବାସ୍ତୁଦୋଷ କ୍ଷୟ ଯାଏ। କିନ୍ତୁ ମନେ ରଖିଥାନ୍ତୁ ହେ ଆତ୍ମନ, ତୁଳସୀ ଗଛରେ ହାତ ମାରିବେନି। ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ଦିନ ତୁଳସୀ ଗଛକୁ ଛୁଇଁବେନି। ଦ୍ୱାଦଶୀ ସଂକ୍ରାନ୍ତିରେ ତୁଳସୀ ଗଛ ଛୁଇଁବେନି। ଚତୁର୍ଥୀରେ ସନ୍ଧ୍ୟା ରାତ୍ରି ଅଶୌଚରେ ସ୍ନାନ ନ କରିକିରି ତୁଳସୀ ଗଛକୁ ଛୁଇଁବେନି, ଏସବୁ ବିପତ୍ତି ଆଣିଦେବ। ତେଣୁ ଇଏ ହେଉଛି ତୁଳସୀର ମହାନତା। ତେଣୁ ତୁଳସୀକୁ ପ୍ରଣାମ କରି ଆଜିର ଏଇ ଦିବ୍ୟବାଣୀକୁ ଏଇଠୁ ବିରାମ ଦେଉଛୁ।